ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକା ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପଞ୍ଚାୟତର ପର୍ବତ ଝରଣା ପାହାଡ଼ିଆ ଗାଁ କୁରୁମୁଗୁଡ଼ା। ପାହାଡ଼ି ଜନଜାତି ସମ୍ପ୍ରଦାୟର ଅନେକ ପରିବାର ରହୁଥିବା ବେଳେ ଏହି ଗ୍ରାମରେ ଗତ 2008 ମସିହାରେ ଆରମ୍ଭ ହୋଇଥିଲା ପ୍ରାଥମିକ ବିଦ୍ୟାଳୟଟି। କିନ୍ତୁ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ମଧ୍ୟ ବଦଳି ପାରିନାହିଁ ଏହି ବିଦ୍ୟାଳୟର ଭିତ୍ତିଭୂମି। 5ଟି ଶ୍ରେଣୀରେ 2 ଜଣ ଶିକ୍ଷକ ଥିବାବେଳେ ଗୋଟିଏ ଭଙ୍ଗା ଘରେ ପାଠ ପଢ଼ୁଛନ୍ତି 25 ଜଣ ଛାତ୍ରଛାତ୍ରୀ। ଖରା ହେଉ କି ବର୍ଷା, ଏହି ଭଙ୍ଗା ଘରେ ପାଠ ପଢ଼ନ୍ତି ପିଲାମାନେ। ଭଙ୍ଗା ଘରେ ଜାଗା ନ ହେଲେ ଗଛ ମୂଳରେ ପାଠ ପଢ଼ିବା ପାଇଁ ବାଧ୍ୟ ହୁଅନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ନଥିବାରୁ ଶୌଚାଳୟ ଘର ପଛପଟେ ରୋଷେଇ ହୋଇଥାଏ। ଏହି ବିଦ୍ୟାଳୟ ପାଇଁ ନା ଅଛି ଶ୍ରେଣୀଗୃହ, ନା ଅଛି କଳାପଟା। ପିଲାଙ୍କ ପାଇଁ ରୋଷେଇ ଗୃହ ନଥିବା ବେଳେ ତାଙ୍କ ପାଇଁ ଶୌଚାଳୟ ନାହିଁ କି ପାନୀୟ ଜଳ ମଧ୍ୟ ନାହିଁ। ନାଇଁ ନାଇଁରେ ସବୁକିଛି ଚାଲିଛି ଏହି କୁରୁମୁଗୁଡ଼ା ବିଦ୍ୟାଳୟ। କେବଳ ସ୍କୁଲଟିଏ କରି ଭୁଲି ଯାଇଛନ୍ତି ସରକାର। ବିଦ୍ୟାଳୟର ଭିତ୍ତିଭୂମିର ଅସୁବିଧାକୁ ନେଇ ଅନେକ ଥର ଉଚ୍ଚ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଆଉ କେତେ ବର୍ଷ ଗଲେ ବଦଳିବ କୁରୁମୁଗୁଡ଼ା ବିଦ୍ୟାଳୟର ଅବସ୍ଥା, ତାହା କେବଳ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ରଞ୍ଜନ ମହାନ୍ତି, ଲୋକଭାଷା।